ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ କଥା ହେବା ତ୍ରୈମାସିକ ରାଶିଫଳ, ଜାନୁଆରୀ ମାସ, ଫେବୃଆରୀ ମାସ ଆଉ ମାର୍ଚ୍ଚ ମାସ 2025 କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଦିନ କେମିତି କଟିବ, ଆଉ ଏଇ 3 ମାସ ଭିତରେ କେଉଁ କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବେ, ଆଉ ରାଶି ପରିବର୍ତ୍ତନ କରିବା ଦ୍ୱାରା କେଉଁ କେଉଁ କ୍ଷେତ୍ରରେ କ'ଣ କ'ଣ ପରିବର୍ତ୍ତନ ହେବ, ତାହା ବିଷୟରେ ମଧ୍ୟ ଜାଣିବା। ଆମେ କଥା ହେବା ଆପଣଙ୍କ ସବୁ କ୍ଷେତ୍ର ବିଷୟରେ, ଯେମିତିକି ସ୍ୱାସ୍ଥ୍ୟ ବିଷୟରେ, ଧନ ବିଷୟରେ, ଚାକିରି ବିଷୟରେ, ବ୍ୟାପାର ବିଷୟରେ, ଶିକ୍ଷା ବିଷୟରେ, ସନ୍ତାନ ବିଷୟରେ, ଲଭ୍ ଲାଇଫ୍ ବିଷୟରେ ଏବଂ ଦାମ୍ପତ୍ୟ ଜୀବନ ବିଷୟରେ। ଆମେ ସବୁ ବିଷୟରେ ଆଜି କଥା ହେବା। ପ୍ରଥମେ ଏଇ କୁଣ୍ଡଳୀଟିକୁ ଦେଖନ୍ତୁ। କୁଣ୍ଡଳୀଟି କୁମ୍ଭ ରାଶିର। ଏହା 2025 ଜାନୁଆରୀ ମାସ, ଫେବୃଆରୀ ମାସ ଆଉ ମାର୍ଚ୍ଚ ମାସ ପାଇଁ ଉଦ୍ଦିଷ୍ଟ। ଏଥିରେ ଗ୍ରହର ସ୍ଥିତି କିଛି ଏହି ପ୍ରକାର ରହିବ। ଆପଣଙ୍କ ରାଶିରେ ଶନି ଚଳନ କରୁଅଛନ୍ତି ଆଉ ଶୁକ୍ର ମଧ୍ୟ ଚଳନ କରିବେ। ଜାନୁଆରୀ ମାସରେ ଶୁକ୍ର ଆପଣଙ୍କ ରାଶିରେ 28 ଜାନୁଆରୀ ପର୍ଯ୍ୟନ୍ତ ଚଳନ କରିବେ ଆଉ 28 ଜାନୁଆରୀକୁ ମୀନ ରାଶି ବା ଉଚ୍ଚ ରାଶିକୁ ପଳାଇ ଆସିବେ। ସେଠି ସେ ଫେବୃଆରୀ ଆଉ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହିବେ ଆଉ ଅଧିକ କ୍ରିୟାଶୀଳ ମଧ୍ୟ ହୋଇକି ରହିବେ। ଯେହେତୁ ଶୁକ୍ର ମୀନ ରାଶି ବା ଉଚ୍ଚ ରାଶିରେ ରହିବେ, ତ ସେ ବହୁତ ଭଲ ଫଳ ପ୍ରଦାନ କରିବେ। ଏବଂ ଶନି ଆପଣଙ୍କ ରାଶିରେ ଜାନୁଆରୀରୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ରହିବେ ଆଉ ନିଶ୍ଚିତ କିଛି ବଡ଼ ପରିବର୍ତ୍ତନ କରିବେ। 29 ତାରିଖରୁ ଶନି ରାହୁଙ୍କ ସାଥିରେ ମୀନ ରାଶିରେ ଚଳନ କରିବେ। ରାହୁ 3 ମାସ ପର୍ଯ୍ୟନ୍ତ ମୀନ ରାଶିରେ ଧନ ସ୍ଥାନରେ ଚଳନ କରିବେ ଏବଂ ବୃହସ୍ପତି 3 ମାସ ପର୍ଯ୍ୟନ୍ତ ବୃଷଭ ରାଶିର ଚତୁର୍ଥ ସ୍ଥାନରେ ରହିବେ। ଆଉ ମଙ୍ଗଳ 1 ଜାନୁଆରୀରୁ 21 ଜାନୁଆରୀ ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ରହିବେ। ଆଉ 21 ଜାନୁଆରୀରେ ମଙ୍ଗଳ ପଞ୍ଚମ ସ୍ଥାନରେ ମିଥୁନ ରାଶିରେ ଚଳନ କରିବେ ଆଉ 3 ମାସ ପର୍ଯ୍ୟନ୍ତ ରହିବେ। ଏବଂ କେତୁ ଜାନୁଆରୀରୁ ମାର୍ଚ୍ଚ 3 ମାସ ପର୍ଯ୍ୟନ୍ତ କନ୍ୟା ରାଶିର ଅଷ୍ଟମ ସ୍ଥାନରେ ଚଳନ କରିବେ। ଆପଣ ଦେଖନ୍ତୁ, ସୂର୍ଯ୍ୟଦେବ ଯିଏକି ଲାଭ ସ୍ଥାନରେ ଧନୁ ରାଶିରେ ଅଛନ୍ତି, ସିଏ ବି ମକର ସଂକ୍ରାନ୍ତି ଦିନ ତାଙ୍କର ସ୍ଥାନ ପରିବର୍ତ୍ତନ କରିବେ। ଏଇ 14 ତାରିଖରେ ମକର ସଂକ୍ରାନ୍ତି ଅଛି। ଯେବେ ସୂର୍ଯ୍ୟ ମକର ରାଶିରେ ଚଳନ କରନ୍ତି, ତେବେ ତାକୁ ମକର ସଂକ୍ରାନ୍ତି କୁହାଯାଏ। ତେବେ ସୂର୍ଯ୍ୟ ମକର ସଂକ୍ରାନ୍ତିକୁ 12 ନମ୍ବର ସ୍ଥାନକୁ ଚଳନ କରିବେ ଆଉ ସେଠି ଫେବୃଆରୀ 12 ପର୍ଯ୍ୟନ୍ତ ରହିବେ। ତାପରେ ସେ ଆପଣଙ୍କ ରାଶି କୁମ୍ଭ ରାଶିରେ ଚଳନ କରିବେ ଏବଂ ସୂର୍ଯ୍ୟ ଏହି ରାଶିରେ 14 ମାର୍ଚ୍ଚ ପର୍ଯ୍ୟନ୍ତ ରହିବେ ଆଉ 14 ମାର୍ଚ୍ଚ ପରେ ମୀନ ରାଶିକୁ ଚଳନ କରିବେ। ଯଦି ଆମେ ଗ୍ରହଙ୍କ ବିଷୟରେ କଥା ହେବା, ତାହେଲେ ଜାନୁଆରୀ ମାସରେ ଚାରିଟି ଗ୍ରହ ତାଙ୍କ ରାଶି ପରିବର୍ତ୍ତନ କରିବେ, ଫେବୃଆରୀ ମାସରେ ଦୁଇଟି ଗ୍ରହ ତାଙ୍କ ରାଶି ପରିବର୍ତ୍ତନ କରିବେ ଆଉ ମାର୍ଚ୍ଚ ମାସରେ ମଧ୍ୟ ଦୁଇଟି ଗ୍ରହ ତାଙ୍କ ରାଶି ରାଶି ପରିବର୍ତ୍ତନ କରିବେ। ପ୍ରଥମେ ଆମେ ଜାଣିନେବା କୁମ୍ଭ ରାଶିଙ୍କ ସ୍ୱାମୀଙ୍କ ବିଷୟରେ। ଦେଖନ୍ତୁ, କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ବର୍ତ୍ତମାନ ଆପଣଙ୍କ ଉପରେ ଶନି ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି ଆଉ ବହୁତ ଅଳ୍ପ ସମୟ ମଧ୍ୟରେ ଶନି ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଶନି ମୂଳ ତ୍ରିକୋଣ ରାଶିରେ ଚଳନ କରୁଛନ୍ତି ଏବଂ ଶଶ ନାମକ ରାଜଯୋଗ ମଧ୍ୟ ନିର୍ମାଣ କରୁଛନ୍ତି। ଯେହେତୁ ଶନି ମାର୍ଚ୍ଚ 29 ତାରିଖରେ ରାଶି ପରିବର୍ତ୍ତନ କରୁଛନ୍ତି, ତ ଯିବା ସମୟରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ, କାରଣ ରାଜଯୋଗରେ ସେ ଅଛନ୍ତି। ରାଜନୀତିରେ ଯେଉଁମାନେ ଅଛନ୍ତି, ତାଙ୍କୁ କିଛି ପଦ ମଧ୍ୟ ମିଳିପାରେ। ସରକାରୀ କ୍ଷେତ୍ରରେ ପ୍ରମୋସନ୍ ହୋଇପାରେ। ଯେଉଁମାନେ ବ୍ୟାପାର କରନ୍ତି, ସେମାନଙ୍କୁ ଅଚାନକ ଲାଭ ମିଳିପାରେ। ଆଉ ଯେଉଁମାନେ ପ୍ରାଇଭେଟରେ ମଧ୍ୟ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରମୋସନର ଯୋଗ ରହିଛି। ଶନି ଯିବା ସମୟରେ କିଛି ନା କିଛି ବଡ଼ ଫଳ ଦେଇକି ହିଁ ଯିବେ, କାରଣ ତାଙ୍କର ଗୋଟେ ନିୟମ ଅଛି, ଯିଏ ଯେଉଁଠି ବି ରହିବେ, କିଛି ନା କିଛି ଶୁଭ ଫଳ ପ୍ରଦାନ କରିବେ। ଯଦି ଆମେ ସ୍ୱାସ୍ଥ୍ୟ ଦେଖିବା, ତ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କନଫିଡେଣ୍ଟ ବି ବଢ଼ିଯିବ। ଧୀରେ ଧୀରେ ପାଖକୁ ଅର୍ଥ ମଧ୍ୟ ଆସିବାକୁ ଲାଗିବ ଆଉ ଖର୍ଚ୍ଚ ବି ଆପଣଙ୍କର ବଢ଼ିଯିବ। ତ ଏଇ ଦୁଇ ପ୍ରକାର ସ୍ଥିତି ରହିବ। 29 ମାର୍ଚ୍ଚକୁ ଶନି ଧନରାଶିରେ ରାହୁଙ୍କ ସାଥିରେ ଚଳନ କରିବେ। ତେବେ ଆଗକୁ ଦେଢ଼ ମାସ ପର୍ଯ୍ୟନ୍ତ ସମୟ ଟିକେ କଠିନ ରହିବ, ତାକୁ ଆପଣମାନେ ଟିକେ ଧ୍ୟାନ ରଖିବେ। ୟା ପରେ ଆମେ କଥା ହେବା ଧନର ମାଲିକ ବୃହସ୍ପତିଙ୍କ ବିଷୟରେ। 12 ନମ୍ବର ରାଶିର ସ୍ୱାମୀ ହେଉଛନ୍ତି ଗୁରୁ। ତ ଗୁରୁ ଚତୁର୍ଥ ସ୍ଥାନରେ ଚଳନ କରୁଛନ୍ତି ଏବଂ ବହୁତ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ଧନର ମାଲିକ ଏବେ ଚତୁର୍ଥ ସ୍ଥାନରେ ବା ସୁଖ ସ୍ଥାନରେ ଚଳନ କରିବେ। ଫଳରେ ଆପଣଙ୍କୁ ଧନଜନିତ କିଛି ସୁଖ ପ୍ରାପ୍ତି ହୋଇପାରେ। ଆପଣ ଘର କିଣିପାରନ୍ତି, ଯାନବାହନ କିଣିପାରନ୍ତି, କିଛି କନଷ୍ଟ୍ରକ୍ସନ୍ କାମ ମଧ୍ୟ ଆରମ୍ଭ ହୋଇପାରେ, ମନର ଇଚ୍ଛା ମଧ୍ୟ ପୂରଣ ହୋଇପାରେ। ଗୁରୁ ବର୍ତ୍ତମାନ ପଞ୍ଚମ ଦୃଷ୍ଟିରେ ଅଷ୍ଟମ ସ୍ଥାନକୁ ଦେଖୁଛନ୍ତି। ଅଷ୍ଟମ ସ୍ଥାନ ହେଉଛି ଗୁପ୍ତ ଧନ, ନୂତନ ଗୁଣ, ନୂତନ ଶିକ୍ଷା ମଧ୍ୟ ମିଳିପାରେ। ଜ୍ୟୋତିର୍ବିଦ୍ୟା, ତନ୍ତ୍ରବିଦ୍ୟାରେ ଆପଣଙ୍କ ଇଚ୍ଛାଶକ୍ତି ବଢ଼ିପାରେ। ଅଚାନକ ଧନର ପ୍ରାପ୍ତି, ଅଚାନକ ରିକଭରି, ଫସିଯାଇଥିବା ପଇସା ମିଳିଯିବା, ରହିଯାଇଥିବା କାମ ମଧ୍ୟ ଆରମ୍ଭ ହୋଇପାରେ। ଏହିପରି କିଛି ସମ୍ଭାବନା 3 ମାସ ମଧ୍ୟରେ ବହୁତ ଅଧିକ ରହିଛି। ଆଉ କ୍ୟାରିୟରରେ ଗୁରୁଙ୍କ ଦୃଷ୍ଟି ରହିଥିବାରୁ ଚାକିରି କ୍ଷେତ୍ରରେ ମଧ୍ୟ ଶୁଭଫଳ ମିଳିବ, ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ, ନୂତନ ଜ୍ଞାନ ଲାଭ ପାଇଁ ଇଚ୍ଛା ପ୍ରକାଶ କରିବେ। ଏହା ଥିଲା 3 ଗୋଟି ମାସର ବିବରଣୀ। ପୁଣି ଆଉ ଏକ ନୂତନ ଭିଡ଼ିଓରେ କଥା ହେବା। ଧନ୍ୟବାଦ।